ସାଧାରଣତଃ ଆମେ ରସୁଣର ବ୍ୟବହାର ଖାଦ୍ୟରେ ଛୁଙ୍କ ଲଗାଇବା ବେଳେ କିମ୍ବା ଗ୍ରେଭି ପ୍ରସ୍ତୁତିରେ କରିଥାଉ। କୌଣସି ବି ସାଧା ତରକାରୀକୁ ରସୁଣ ଟେଷ୍ଟି କରିଦିଏ, କିନ୍ତୁ ରସୁଣରେ ଏମିତି ଅନେକ ଏଲିମେଣ୍ଟ ରହିଛି ଯାହା ଆପଣଙ୍କୁ ଅନେକ ରୋଗରୁ ମଧ୍ୟ ଦୂର ରଖିଥାଏ। ରସୁଣରେ ଏଲିଗାନ୍ ନାମରେ ମେଡିସିନାଲ ଇନ୍ଗ୍ରେଡିଏଣ୍ଟ ରହିଥାଏ। ଏଲିଗାନ୍ରେ ଆଣ୍ଟି ବ୍ୟାକ୍ଟେରିଆଲ, ଆଣ୍ଟି ଭାଇରାଲ, ଆଣ୍ଟି ଫଙ୍ଗାଲ ଏବଂ ଆଣ୍ଟି ଅକ୍ସିଡାଣ୍ଟର ଗୁଣ ରହିଥାଏ। ରସୁଣରେ ଅନେକ ପ୍ରକାରର ଭାଇଟାମିନ୍ସ ଏବଂ ନ୍ୟୁଟ୍ରିଏଣ୍ଟସ୍ ମଧ୍ୟ ରହିଥାଏ। ଏଥିରେ ଭାଇଟାମିନ୍ B1, B6 ଏବଂ C ସହିତ ମାଙ୍ଗାନିଜ, କ୍ୟାଲସିୟମ, ତମ୍ବା ଏବଂ ସେଲାନିୟମ ଏବଂ ଅନ୍ୟ ଜରୁରୀ ଏଲିମେଣ୍ଟ ସବୁ ରହିଥାଏ। ରସୁଣ ଏକ ଚମତ୍କାର ଖାଦ୍ୟ ଅଟେ। ଆୟୁର୍ବେଦରେ ରସୁଣକୁ ଏକ ମହୌଷଧି ବୋଲି କୁହାଯାଏ। ତେଣୁ ଆଜିର ଏହି ଭିଡିଓରେ ମୁଁ ଆପଣମାନଙ୍କୁ ରସୁଣର 8 ଏମିତି ଲାଭ ବିଷୟରେ କହିବି, ଯାହା ବିଷୟରେ ଜାଣିବା ପରେ ଆପଣ ନିଶ୍ଚିତ ଭାବରେ ରସୁଣର ବ୍ୟବହାର କରିବାକୁ ଚାହିଁବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ନମ୍ବର 1, ଆମର ହୃଦୟ ସୁସ୍ଥ ରହିବ। ରସୁଣ ହୃଦୟ ସହିତ ଜଡ଼ିତ ସମସ୍ତ ଅସୁବିଧାକୁ ଦୂର କରିଥାଏ। ରସୁଣ ଖାଇବା ଦ୍ୱାରା ରକ୍ତ ଜମାଟ ବାନ୍ଧେ ନାହିଁ ଏବଂ ହାର୍ଟ ଆଟାକର ବିପଦ ମଧ୍ୟ କମିଯାଇଥାଏ। ରସୁଣ ଏବଂ ମହୁକୁ ମିଶେଇକି ଖାଇଲେ ହୃଦୟକୁ ଯାଉଥିବା ଧମନୀରେ ବସିଥିବା ରକ୍ତ ସବୁ ବାହାରିଯାଏ, ଯାହାଦ୍ୱାରା ବ୍ଲଡ୍ ସର୍କୁଲେସନ୍ ଠିକ୍ ଭାବରେ ହାର୍ଟକୁ ପହଞ୍ଚେ। ନମ୍ବର 2, ହାଇ ବ୍ଲଡ୍ ପ୍ରେସରରୁ ରକ୍ଷା। ରସୁଣକୁ ଖାଇବା ଦ୍ୱାରା ହାଇ ବିପିରୁ ଆରାମ ମିଳିଥାଏ। ପ୍ରକୃତରେ ରସୁଣ ବ୍ଲଡ୍ ସର୍କୁଲେସନ୍କୁ କଣ୍ଟ୍ରୋଲ କରିବା ପାଇଁ ବହୁତ ସହାୟକ ହୋଇଥାଏ। ହାଇ ବିପିର ଅସୁବିଧାରେ ପଡ଼ିଥିବା ଲୋକମାନଙ୍କୁ ପ୍ରତ୍ୟେକ ଦିନ ରସୁଣ ଖାଇବାର ଉପଦେଶ ଦିଆଯାଇଥାଏ। ନମ୍ବର 3, ପେଟ ରୋଗରୁ ମୁକ୍ତି। ପେଟ ସମ୍ବନ୍ଧୀୟ ସମସ୍ତ ଅସୁବିଧା ଯେମିତିକି ଡାଇରିଆ ଏବଂ କୋଷ୍ଠକାଠିନ୍ୟର ରୋଗରୁ ମୁକ୍ତି ପାଇଁ ରସୁଣ ବହୁତ ଫାଇଦାଯୁକ୍ତ ଅଟେ। ପାଣିକୁ ଫୁଟାଇ ସେଥିରେ ରସୁଣର କୋଳା ପକାଇକି ଫୁଟେଇକି ଖାଲି ପେଟରେ ସେହି ପାଣିକୁ ପିଇଲେ ଡାଇରିଆ ଏବଂ କୋଷ୍ଠକାଠିନ୍ୟରୁ ଆରାମ ମିଳିଥାଏ। କେବଳ ଏତିକି ନୁହଁ, ରସୁଣ ଶରୀର ଭିତରେ ଥିବା ବିଷାକ୍ତ ପଦାର୍ଥ ମାନେ ଟକ୍ସିକକୁ ବାହାରକୁ ବାହାର କରିବାର ମଧ୍ୟ କାମ କରିଥାଏ। ନମ୍ବର 4, ଡାଇଜେସନ୍ ବହୁତ ଭଲ ହୁଏ। ରସୁଣରେ ଆପଣମାନଙ୍କର ଡାଇଜେସନ୍ ସିଷ୍ଟମକୁ ଠିକ୍ କରିବାର କ୍ଷମତା ରହିଛି। ଖାଲି ପେଟରେ ରସୁଣ କୋଳା ଚୋବାଇବା ଦ୍ୱାରା ଆପଣଙ୍କର ଡାଇଜେସନ୍ ଭଲ ରୁହେ ଏବଂ ଭୋକ ମଧ୍ୟ ଲାଗିଥାଏ। ନମ୍ବର 5, ଟେନସନରୁ ମୁକ୍ତି। ଆପଣମାନେ ଏହା ଜାଣିକି ଆଶ୍ଚର୍ଯ୍ୟ ହେବେ କି ରସୁଣ ଟେନସନକୁ ମଧ୍ୟ ଦୂର କରିବାରେ ସାହାଯ୍ୟ କରିଥାଏ। ଅନେକ ଥର ଆମ ପେଟ ଭିତରେ ଏମିତି ସବୁ ଏସିଡ୍ ତିଆରି ହୁଏ ଯାହାଦ୍ୱାରା ଆମକୁ ବହୁତ ବ୍ୟସ୍ତ ଲାଗିଥାଏ। ରସୁଣ ଏହି ଏସିଡ୍କୁ ତିଆରି ହେବାକୁ ବନ୍ଦ କରିଥାଏ। ରସୁଣ ଖାଇବା ଦ୍ୱାରା ମୁଣ୍ଡବିନ୍ଧା ଏବଂ ହାଇପର୍ ଟେନସନ୍ ମଧ୍ୟ ବହୁତ ଆରାମ ମିଳିଥାଏ। ନମ୍ବର 6, ଦାନ୍ତ କଷ୍ଟରୁ ଆରାମ ମିଳିଥାଏ। ରସୁଣରେ ଆଣ୍ଟିବ୍ୟାକ୍ଟେରିଆଲ ଏବଂ କଷ୍ଟ ନିବାରଣ ମାନେ ପେନ୍କିଲର ରହିଥାଏ। ଯଦି ଆପଣଙ୍କ ଦାନ୍ତରେ କଷ୍ଟ ହେଉଛି, ତାହେଲେ ରସୁଣର ଗୋଟିଏ କୋଳାକୁ ଛେଚିକି ସେଇଠି କଷ୍ଟ ହେଉଛି ସେଇ ଜାଗାରେ ଲଗେଇ ଦିଅନ୍ତୁ। କିଛି ସମୟ ପରେ ଆପଣଙ୍କର ଦାନ୍ତ କଷ୍ଟରୁ ଆରାମ ମିଳିବ। କେବଳ ସେତିକି ନୁହେଁ, ଖାଲି ପେଟରେ ରସୁଣ ଖାଇବା ଦ୍ୱାରା ମାଢି ଝିମ୍ଝିମ୍ରୁ ମଧ୍ୟ ଆମକୁ ଆରାମ ମିଳିଥାଏ। ନମ୍ବର 7, ସର୍ଦି ଥଣ୍ଡାରୁ ମୁକ୍ତି। ରସୁଣ ନିଶ୍ୱାସ ସହିତ ଜଡ଼ିତ ରୋଗରୁ ମଧ୍ୟ ଆମକୁ ମୁକ୍ତି ଦେଇଥାଏ। ସର୍ଦି, ଥଣ୍ଡା, କାଶ, ଆସ୍ଥମା, ନିମୋନିଆ ଏବଂ ବ୍ରୋଙ୍କାଇଟ୍ର ଚିକିତ୍ସାରେ ଏହା ପ୍ରାକୃତିକ ଔଷଧ ପରି କାମ କରିଥାଏ। ନମ୍ବର 8, ସେକ୍ସ ହରମୋନ୍ ସୃଷ୍ଟି କରେ। ରସୁଣରେ ଏଲିଜିନ୍ ନାମକ ଯେଉଁ ପଦାର୍ଥ ଥାଏ, ତାହା ପୁରୁଷମାନଙ୍କର ମେଲ୍ ହରମୋନ୍ ଲେବୁଲକୁ ବଢ଼ାଇ ଦେଇଥାଏ। ଏହାଦ୍ୱାରା ପୁରୁଷମାନଙ୍କର ଇରେକ୍ଟାଇଲ୍ ଡିସ୍ଫଙ୍କସନ୍ ଦୂର ହୁଏ। ରସୁଣରେ ସେଲେନିୟମ୍ ଭାରି ମାତ୍ରାରେ ଭାଇଟାମିନ୍ ମଧ୍ୟ ରହିଥାଏ, ଯାହାଦ୍ୱାରା ସ୍ପର୍ମର କ୍ୱାଲିଟି ମଧ୍ୟ ବଢ଼ିଥାଏ। ତେଣୁ ରସୁଣ ଏକ ବହୁତ ହି ଫାଇଦାଯୁକ୍ତ ଖାଦ୍ୟ ଅଟେ, ଯାହାର ବ୍ୟବହାର ଆପଣମାନେ ନିଶ୍ଚୟ କରିବା ଉଚିତ। ଏମିତିରେ ତ ନିଜ ଖାଦ୍ୟରେ କୌଣସି ନା କୌଣସି ଭାବରେ ଆମେ ରସୁଣର ବ୍ୟବହାର କରିଥାଉ, କିନ୍ତୁ ଆପଣଙ୍କୁ ସକାଳୁ ଖାଲି ପେଟରେ ରସୁଣ ବ୍ୟବହାର କରିବା ଉଚିତ। ଏହାଦ୍ୱାରା ଆପଣଙ୍କୁ ବହୁତ ଲାଭ ମିଳିବ। ଦର୍ଶକ ବନ୍ଧୁ, ଆପଣମାନେ ରସୁଣର ବ୍ୟବହାର କିପରି ଭାବରେ କରୁଛନ୍ତି ଆମକୁ ନିଶ୍ଚିତ ଭାବରେ ଆମର କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଧନ୍ୟବାଦ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।